जोर धरला परी हत्याकारी गिरफ सह मंत्री अरुण साहू को मंत्रिमंडल बहिष्कार करने दावे। नयागढ़ में बीजेपी एवं कांग्रेस टीम पहुंची परी परिवार को भेटुंट। बीजेपी टीम नेतृत्व राष्ट्रीय प्रवक्ता संबित पात्र नहीं बेले कांग्रेस मंग धरते प्रभारी चेलाकुमा। तेज घटन बीजेडी सीधा सीधा संपर्क हेतु अभियुक्त मानू घंट घोड़ाऊ अभोग आनी पूर्वतन पीसी सभापति जयदेव जेना। परी को न्याय दियो आउ परी पाई आज नयागढ़ जदुपुर गाँव में राजनेता भिड़। बीजेपी राष्ट्रीय प्रवक्ता संबित पात्र नेतृत्व में एक टीम पहुंची नयागढ़ में परी का बापा मां आलोचना करने सहित स्थितर करुध्या सीधा सड़क राज्य सरकार का वरिष्ठ मंत्री अरुण साहू को टार्गेट करते संबित आनी झील को न्याय पाई घटनार सीबीआई तदंत मंत्री अरुण साहू का इस्तफा दावी करते। अरुण इस्तफा न देवा जाए तदंत ठीक बाटर जीवना किंबा परी परिवार को न्याय मिलना बोली संबित पात्र। ए पूरा घटन राज्य सरकार का निरवता को नहीं बरसी बीजेपी ये जो हृदय विदारक दृश्य आज आम सब देखीचु माँ बापा दुख कष्ट आज जहाँ जहाँ शुणीचु ता बहुत ही आमको मर्माहत करें। आज प्रतिज्ञा नहींचु कि न्याय न मिलना जाके आम लड़बू आउ न्यायर दाबी हूँ आम सीबीआई इन्वेस्टिगेशन चाहूँ आम चाहूँ अरुण साहू को यठू बरखास्त कराओ मंत्रिमंडल बरखास्त कराओ विधानमंडल सस्पेंड कराओ। केवल बीजेपी नुहे राज्य कांग्रेस प्रभारी ए चेला कुमार का नेतृत्व में कांग्रेस एक टीम घटनास्थल को जाई स्थिति अनुध्यान करथिला। टीम रे पीसी सभापति निरंजन पटनायक विधायक दल नेता नरसिंह मिश्र ताराप्रसाद बाहिनपति और पूर्वतन पीसी सभापति जयदेव जेना थिले। तेबे टीम रे देखिबा को मिलिन थिला विधायक दल मैनेज होइथिबा नै अभियोग आनिथिबा विधायक संतोष सिंह सालुजा और सुरेश कुमार राउतराय को। परी हत्या घटना रे बीजेडी नेतांक संपृक्ति नै सीधा सड़क अभियोग करिसेंति वरिष्ठ कांग्रेस नेता जयदेव जेना। पिला को कि किडनैप करनी छी मारे की परवर्ती समय एठी तार व्यवसाय से पकई दे छी दिन दी परे तनु मोर विश्वास निश्चय बीजु जनता दल सरकार सुरक्षा दी संपूर्ण भाव में तेणु दल रे जिते लोक अच्छा समस्ते से दायी बीजु जनता दल रो मैंने जो सुरक्षा जो अपराधी जो सुरक्षा एपर्त पाऊँ से मैंने ही केवल दायी। गोटे पटे बीजेपी और कांग्रेस टीम स्थिति अनुध्यान करने को जाता बेले परी हत्या घटना को नहीं तीव्र प्रतिक्रिया प्रकाश कर जदुपुर गाँव लोके सेपटे एसआईटी मुख्य अरुण बोथ्रा कही आउ दुई सप्ताह समय दि विरोधी एपरी कार्य को समालोचना करी बीजेडी। अरे मंत्री थी आज्ञा सब किसी पार जो जो मंत्री जी बासी दिन सांगे बाहर केस केस सांगे सांगे बाहरी पड़ो किए मर्डर हाँ किए मर्डर हाँ जो जाए मंत्री थी मंत्री सब डर की आज्ञा किए किसी कहना भय कर चलिए बड़ी पड़ जाए सब कड़े थे श्री संबित पात्र जोबले इन्फोसिटी केस होता से तो गोटे नाबालिका थी से मार कोहभरा कांद समस्त को छाती थरई दौला सेतबले तो कहीं ओडिशा देखी नथिला जे संबित पात्र आसिकिरी तांकर समवेदना जणौथिले सेठी भी तो आमे देखी नथिले जे चेला कुमार किंबा तांकर टीम से जाइकिरी से जो माँ को किंबा से जो नाबालिका जहाँ को गणधर्षण हेछि ता पाखरे समवेदना जणैबा पई तांकर टाइम नथिला। ए केस रे एते सेंसिटिव मैटर राज्य सरकार तत्पर जे परी केमती न्याय पाऊ एवं से दिगरे जहाँ दरकार सबु कार्य सबु स्टेप्स निया जाइछि। परी को न्याय दाबी रे रास्ता रे विरोधी सेपटे घटना रे मंत्रिमंडल रु विदा हेबे की मंत्री अरुण साहू एहा को नै सृष्टि होइछि प्रश्न। नयागढ़ रु संतोष जेना सुशांत साहू का सह भुवनेश्वर रु इमरान खान और दिव्य ज्योति महंती अर्गस न्यूज। बीजेडी जन विरोधी को नहीं घमासान सुप्रीम कोर्ट जन विरोधी खंडा प्रदीप मुंडे पड़ा पर प्रश्न केवल प्रदीप ही एका जन विरोधी थे ना आउ किए भी अच्छा सरकार अनेक मंत्री विरोध में संगीन अभियोग थे भी एमाने कहीं जन विरोधी गणा जीवन प्रश्न कर स्थानीय लोक जन विरोधी दल रु तड़ा खाइले गोपालपुर विधायक प्रदीप पाणिग्राही भिजिलांस प्रदीप को धरवा पर जेल
तबे बीजेडी रे प्रदीप कोण एका जनविरोधी नेता थिले सुनंतु कोण कहउछंती झारसुगुडा रे साधारण लोके जदी प्रदीप पाणिग्राही रे घटना रे जदी जनविरोधी कथा आसीला ताले झारसुगुडा रे काहे की आसीबोनी मंत्री मानकर जो कोड ऑफ कंडक्ट लागू करचंती सरकार सेठी कोण निजर साम्राज्य वृद्धि करिया पई निज संपत्ति वृद्धि करिया पई गोटे अलग नियम तैयारी करछंती की नेता मंत्री एमएलए एमपी मानक पई अलग संविधान रही कि राज्य सरकार उत्तरदायी रहा दरकार जनता पाखे आठी अविलंबे ये भी आप स्वच्छ शासन उदाहरण सृष्टि करवा दरकार आउ दंड विधानटा यू ही आरंभ हवा दरकार जना पड़े सरकार स्वच्छता अच्छी लोकों प्रश्न सोडामाल अंचल 8 एकर जंगल जमी को चंचकता करी परिवार नारे हाते नहीं थी मंत्री नव दास कौन जनविरोधी नुहंती केन्द्रापड़ा सूचना अधिकार कर्मी रंजन दास को बापा और स्थानीय लोकों कथा भी शुणु प्रशासन अंत गढ़े मो पुअर एपर्त किसी अर्धा पास कले आईन कानून बीजेडी दल हाथ में अतन सब्यशी हाथ में महाकालपड़ा निर्वाचन मंडल सी जहाँ कर ठीक चाहिए सरकार को रंजन दास कौन गोटा आईन अलग प्रदीप पाणिग्राही कौन आईन गोटा अलग आज की दीर्घ एक वर्ष समाज पर समर्पित हो जे काम करुले जिते हत्याकांड करागला पर तरफ अभियोग आसला बुढ़ा बापा और माँ जिते बी प्रशासन द्वारस्थ हेले से लिखित भाव जन क्राइमब्रांच तदंत दाबी करने को क्राइमब्रांच डीजिंग साक्षात कले एपर्त तार कार्यानुष्ठान कारण कौन रंजन को हत्या पछरे विधायक अतनु सब्यसाची नायकों हाथ थी अभियोग भी होता तेरे से कौन जनविरोधी नुहंती शुणु 8 एकर चाषी अभियोग लोन आनी 10,000 टंका किंतु वर्तमान मो ना अच्छी 19,000 टंका मुझ विभिन्न फर्म विभिन्न अधिकारी की सब कथ जनईली मुझ गरीब लोकटे कौटी एत टा आमि सुझी मो कथा बुझु कौन सी मैंने यार विचार किला ना तथा जाइलु राजस्वाई बासभवन में धारणा देखु से पुलिस निर्यातन प्रशासन जो भाई आमको निर्यातना दे तो आम तापरुनु ना दवापी आम कहीं ना जदि ना दवापी कहीं ना कौन करमु ये टाँग कौट सुझु घरे स्त्री राग पुओ माने राग जे तुम्हें तो राजा बाबू हो राजा बाबू तुम 90 वर्ष कर्मी आउ तुम्हें राजा बाबू पाखे जाइ तुम्हें जा आम तुमको खाइबा पीवा दबू शेष कौन कर कौन कर उपाय कौन आग फास्ट राजा बाबू को आम जनई चलीचु जनला भितर सी टिके कान को भी ने से कटक गलु भुवनेश्वर गलु राजा स्वाई बसा को गलु कौटे कहीं शुणिले कहीं आम गुहारी चाषी गुहारी कहीं शुणवार ना राजा भाई एत दुर्नीति करी तथापि नवीन बाबू आमर जो घंट घोड़ी रखी खाली दाम तू खाली ब्राह्मण को दरिद्र कहीदे बोली आमर नवीन बाबू तुम बहिष्कार कले ये एत लोकर जन को मारिकी एपर्तंत कहते आम नवीन बाबू को शुभुनि आम जा राज रास्तार ओह्ल सब चेस्टा कलु चाषी मैंने समवाय मंत्री और भाई चाषी ऋण टाइम हेरफेर कर सेमाने कौन जनविरोधी नुहंती शेषे बहुचर्चित परी हत्या प्रसंगे अभियुक्त को घंटा घोड़ा अभियोग मंत्री अरुण साहू कौन जनविरोधी नुहंती नयागढ़ लोकों कथा भी शुणु निरीह निरीह छुआटा को निष्पाप छुआटा को हत्या करम भाव हत्या कर हत्याकारी घंट घोड़ा मान्यवर विधायक नयागढ़ कौन प्रकृत आज जनविरोधी संज्ञा कौन किए जनविरोधी जे दल विरोधी कहे सी जनविरोधी ना जे नवकलेवर में आज्ञा दईतापति मान कोल सी सी जनविरोधी ना प्रदीप पाणी तो निज लोक दे मुख्यमंत्री से निज लोक दे मुख्यमंत्री तो निज लोक दे सी जब आज जनविरोधी हो गले बर्तन अरुण साहू कहते जनविरोधी है जे लोक जे लगे बारंबार ये दुर्नीति करे परीर हत्याकारी को घंट घोड़े रखुच्छे से कहते जनविरोधी है जदि बीजेडी डिक्शनारी रे प्रदीप जनविरोधी हेले तबे एमानकु कोन कहाजिबो केन्द्रापड़ारु प्रभात लेंका 8 एकड़ सुशांत साहू नयागढ़ संतोष जेना और झारसुगुड़ारु सुरेन्द्र बारिक रिपोर्ट अर्गस न्यूज आसवा परवर्ती खबर को राउरकेला इंटरसिटी ट्रेन धक्कारे हाथी मृत्यु अभियोग संबलपुर जुजुमरा थाना अंतर्गत गड़गड़ बाहल रेल ओवरब्रिज निकट में शनिवार सन्धार राउरकेला इंटरसिटी धक्कारे दंता हाथीर मृत्यु हो ट्रेन धक्का जो शरीर अधिक क्षतविक्षत हो खबर पाई रात्रि घटनास्थल में संबलपुर डीएफओ संजीत कुमार एवं अन्य विभाग कर्मचारी पहुंचे तेरे क्यों परिस्थिति में हाथीर मृत्यु घटी रेल विभाग ना वन विभाग भूल रही से नहीं अधिक तदंत आरंभ कर वन विभाग आज मृत हाथीटी को उधार कर शव व्यवच्छेद पठाजी हाथीटर बयस 10 रु 12 वर्ष होन विभाग पक्ष कहु तेज गोटे सप्ताह न पुरुणु
ପୁଣି ଗୋଟିଏ ଦନ୍ତା ହାତୀ ମୃତ୍ୟୁ ହୋଇଛି। ଗତ 30 ତାରିଖ ସଦର ରେଞ୍ଜ ଯାଦୁଲୁଇ ସିଂ ବିଦ୍ୟୁତ କରେଣ୍ଟରେ ଦନ୍ତା ହାତୀ ମୃତ୍ୟୁ ହୋଇଥିବା ସୂଚନା ରହିଛି। କାର୍ରେ ବୁହା ହେଉଛି ମହଣ ମହଣ ଅଳଙ୍କାର। ତାମିଲନାଡ଼ୁରୁ ବ୍ରହ୍ମପୁର ଚାଲାଣ ବେଳେ ବିପୁଳ ଅଳଙ୍କାର ଜବତ ହୋଇଛି। ଗୋଷାଣି ନୂଆଗାଁ ନିକଟରୁ ବିପୁଳ ପରିମାଣ ସୁନା ରୂପା ଜବତ କରିଛି ବ୍ରହ୍ମପୁର ପୋଲିସ। ଏଥିରୁ ସମ୍ପୃକ୍ତ ତିନି ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଛି। କାର୍ରୁ ସମୁଦାୟ 6 କେଜି 780 ଗ୍ରାମ ସୁନା ସହ 235 କେଜି ରୂପା ଜବତ କରାଯାଇଛି। ସୁନା ଗହଣାର କୌଣସି କାଗଜପତ୍ର ଦେଖାଯାଇପାରିନଥିବା ହେତୁ ଟିକସ ଫାଙ୍କି ଚାଲାଣ ହେଉଥିବା ପୋଲିସ ଅନୁମାନ କରୁଛି। ଏମିତିକି GST କୁ ଖବର ପୋଲିସ ଦେଇଥିବା ଜଣାପଡ଼ୁଛି। ଗତକାଲି ସନ୍ଧ୍ୟାରେ ବ୍ରହ୍ମପୁର ଗୋଷାଣି ନୂଆଗାଁ ପୋଲିସ ପକ୍ଷରୁ ଅନ୍ଧପସରା ରାସ୍ତାରେ ବ୍ଲକିଂ ଚାଲିଥିଲା। ସେହି ସମୟରେ କାର୍ଟି ଆସିଥିଲା। ପୋଲିସ ପଚରାଉଚରା ବେଳେ ପୋଲିସ କାର୍ରେ ଥିବା ଲୋକଙ୍କୁ ସନ୍ଦେହ ଘେରକୁ ଆଣିଥିଲା। ପରବର୍ତ୍ତୀ ସମୟରେ କାର୍କୁ ତନତନ କରି ପୋଲିସ ଖୋଜିଲା। ଯୁଆଡ଼େ ଦେଖିବ ଗାଡ଼ିରେ ଅଳଙ୍କାର ହିଁ ରଖାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା, ଗାଡ଼ିର ସିଟ୍ ଭିତରେ ମଧ୍ୟ ଚାମ୍ବର ରହିଥିଲା। ସେହି ଚାମ୍ବର ଭିତରୁ 100 କେଜିର ଅଳଙ୍କାର ଠାବ ହୋଇଛି। ଗାଡ଼ିଟି ତାମିଲନାଡ଼ୁର ସେଲମ ଅଞ୍ଚଳରୁ ଆସିଥିବା ଜଣାଯାଇଛି। ଗାଡ଼ିରେ ଥିବା ତିନି ଜଣଙ୍କୁ ପୋଲିସ ଅଟକ ରଖିଛି। ସେମାନେ ବ୍ରହ୍ମପୁରର କେଉଁ ବ୍ୟବସାୟୀ କିମ୍ବା ଆଉ କେଉଁ ଉଦ୍ଦେଶ୍ୟରେ ଏହି ଅଳଙ୍କାର ଆଣୁଥିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୁରୀ ବାସଳି ସାହି ଥାନା ହାଜତ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟକର ଖୁଲାସା। ପୋଷ୍ଟମର୍ଟମ ରିପୋର୍ଟରୁ ଧରା ପଡ଼ିଲା ଅଖିଳେଶ୍ୱରଙ୍କ ମେଛ। ମୃତ କେ ରମେଶଙ୍କ ଶରୀରରେ ରହିଛି 20ରୁ ଅଧିକ ଆଘାତର ଚିହ୍ନ। ଗତ ନଭେମ୍ବର 1 ତାରିଖରେ ହାଜତ ମୃତ୍ୟୁକୁ ନେଇ ଅଭିଯୋଗ ଆସିଥିଲା, କିନ୍ତୁ ଏସ୍ପି ଏବଂ ରାଜ୍ୟ ସରକାରଙ୍କ କଥାରେ ତାଳମେଳ ଅଭାବ ସନ୍ଦେହକୁ ଅଧିକ ବଢ଼ାଇଥିଲା। ମରିନାହାନ୍ତି, ମାରି ଦିଆଯାଇଛି, ହାଜତରେ ହୋଇଛି ହତ୍ୟା। ପୋଷ୍ଟମର୍ଟମ ରିପୋର୍ଟ କଲା ପର୍ଦ୍ଦାଫାସ୍। ସତ ଥିଲା ଅଖିଳେଶ୍ୱରଙ୍କ ଟର୍ଚର ରୁମ୍। ପ୍ରଥମେ ଦେଖନ୍ତୁ ଏ ଦୃଶ୍ୟ, ଗୋଟିଏ ହେଉଛି ସତ୍ୟପାଠ, ଆଉ ଗୋଟିଏ କିଏ ରମେଶଙ୍କ ପୋଷ୍ଟମର୍ଟମ ରିପୋର୍ଟ। ସତ୍ୟପାଠରେ ମିଛ କାହାଣୀ କହି ଖସିବାକୁ ଚାହୁଁଥିଲା ପୋଲିସ, ତେବେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆଣିଛି ସଙ୍ଗୀନ ତଥ୍ୟ। ପ୍ରଥମେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ, ଯେଉଁଥିରେ ଜଣେ ନୁହେଁ 3 ଜଣ ଡାକ୍ତର ମୋହର ମାରିଛନ୍ତି ପୋଲିସର ଅତ୍ୟାଚାର ଉପରେ। ଅଖିଳେଶ୍ୱରଙ୍କ ପାଇଁ ବଢ଼ିଲା ଅଡ଼ୁଆ। ପୋଷ୍ଟମର୍ଟମ ରିପୋର୍ଟ କହୁଛି କି ରମେଶଙ୍କ ଶରୀରରେ ରହିଛି 20ରୁ ଅଧିକ କ୍ଷତ ଚିହ୍ନ, ବଡ଼ିକି ନୁହେଁ ବରଂ ପିଟି ପିଟି ମାରିଛି ପୋଲିସ। କିଏ ରମେଶଙ୍କୁ ଶକ୍ତ ଜିନିଷରେ ପିଟା ଯାଇଛି। ରମେଶଙ୍କ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ କ୍ଷତ ଚିହ୍ନ, ମୁଣ୍ଡରେ ଶକ୍ତ ଜିନିଷରେ ଆଘାତ ଦିଆଯାଇଛି, ମୁଣ୍ଡରେ ମାଡ଼ରୁ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଛି, ଆଣ୍ଠୁରେ ରହିଛି 4 ଇଞ୍ଚ ଲମ୍ବ ଓ 1 ଇଞ୍ଚ ଓସ୍ତାରର 3 ଗଭୀର କ୍ଷତ, ଅଣ୍ଟାରେ 3 ଇଞ୍ଚ ଲମ୍ବ ଓ 1 ଇଞ୍ଚ ଓସ୍ତାରର 3ଟି କ୍ଷତ, ଡାହାଣ ହାତରେ କ୍ଷତ, ବାମ ଆଣ୍ଠୁ, ଆଖି ପତା, ବାମ ହାତ ଓ ବାହୁରେ ବି ରହିଛି କ୍ଷତ ଚିହ୍ନ। ଡକ୍ଟର ଘଡ଼େଇ ଏବଂ ଡକ୍ଟର ସନ୍ତୋଷ ମିଶ୍ର କମ୍ପ୍ଲିଟଲି କ୍ଲିୟର କରିଛନ୍ତି ଯେ ଏଇଟା ହେଉଛି ଗୋଟିଏ ମାନେ ଟ୍ରକ୍ଚର ଡେଥ୍, ଏବଂ ପୋଲିସ କଷ୍ଟଡି ଭିତରେ ତାକୁ ଟ୍ରକ୍ଚର କରିକି ମାରି ଦିଆଯାଇଛି, କ୍ଲିଅର ମେନସନ୍ ହେଇଛି। କାହିଁକି ନା ତାର ବଡ଼ିରେ ଗୋଟେ, ତା ମୁଣ୍ଡରେ ଗୋଟେ ହେମାଟମା ହେଇଛି। ହେମାଟମା ଇଞ୍ଜୁରି ଅର୍ଥ ଯଦି ଗୋଟେ ପଟ ସାଇଡ଼କି ଗୋଟେ ଶକ୍ତ ପ୍ରହାର ମାଡ଼ ହୁଏ ତାହେଲେ ବର୍ତ୍ତମାନକୁ ତାକୁ କ'ଣ କରା ହୁଏ, ଗୋଟେ ପଟ ବ୍ଲଡ଼ ପାଇପ୍ ଫାଟିକିରି ବ୍ଲଡ଼ 250 ଗ୍ରାମ ତାର ଜମିଛି, ବାହାରକୁ ବାହାରିନି, ତେଣୁକରି ସେଟା ହେମାଟମା ହେଇଛି। ଏବେ ଦେଖନ୍ତୁ ସେତେବେଳେ ରାଜ୍ୟ ସରକାର ଅଖିଳେଶ୍ୱର କିଭଳି ଭିନ୍ନ ଭିନ୍ନ କଥା କହୁଥିଲେ। ସତ୍ୟପାଠ ନାଁରେ ବଞ୍ଚିବାକୁ କୁହାଯାଇଥିଲା ବଡ଼ ମିଛ। ସେତେବେଳେ ସରକାର ଦର୍ଶାଇଥିଲେ ତଳେ ପଡ଼ିଯିବାରୁ କେ ରମେଶଙ୍କ ମୃତ୍ୟୁ ହୋଇଛି, କେ ରମେଶ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ତାଙ୍କୁ ଧରିବାକୁ ଯାଇଥିବା ବେଳେ ପୋଲିସକୁ ଗୁଳି କରି ଖସିବାକୁ ଚେଷ୍ଟା କରିଥିଲେ, ପରେ ରମେଶଙ୍କ ପିଛା କରିବାରୁ ପୋଲିସର ଧସ୍ତାଧସ୍ତି ହୋଇଥିଲା। ମାମଲାକୁ ଚପେଇବାକୁ ରମେଶଙ୍କ ବାପାଙ୍କ ଟିପ ଚିହ୍ନ ନେଇଥିଲେ ସରକାର। ତଦନ୍ତ ପାଇଁ ଆମର ଯାହା ଯାହା ଆବଶ୍ୟକତା ଥିଲା ଆଜି ପୋଷ୍ଟମର୍ଟମ ରିପୋର୍ଟ ନିଶ୍ଚିତ ଭାବେ ଟିକିଏ ଅଧିକ ଦାନା ବାନ୍ଧି ଦେଇଛି, ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ୁଛି ନିଶ୍ଚିତ ଭାବେ ହାଜାତର ମୋର ବାଡ଼େଇକି ମାରିଛନ୍ତି ତାକୁ, ହାଜାତରେ ବାଡ଼େଇକି ମାରିଲେ ଇଏ 27ଟା ଇଞ୍ଜୁରି କେମିତି ହେବ, ଆଉ ଟସଲର କ'ଣ 27ଟା ଇଞ୍ଜୁରି ହେବ, ଆଉ ଯେଉଁଟା କହୁଥିଲେ ଟସଲ ଯଦି ହେଲା ପୋଲିସ ପର୍ସନାଲ ମାନଙ୍କର ଗୋଟିଏ ହେଲେ ଇଞ୍ଜୁରି ନାହିଁ, ଏବଂ ତାହା ନା ହାଇକୋର୍ଟରେ ସେ ଦାଖଲ କଲେ ଇଞ୍ଜୁରି ନା ମୋତେ ଏବେ ମୋତେ କହୁଛନ୍ତି, ତେଣୁ ହାଇକୋର୍ଟରେ ଦାଖଲ ଯାହା କରିଥିବା ତଥ୍ୟକୁ ଆଧାର କରିକିରି ନିଶ୍ଚିତ ଭାବରେ ପୋଷ୍ଟମର୍ଟମଟି ଆମକୁ ଏକ ଟ୍ରମ୍ପ କାର୍ଡ଼ ହେବ। ଆମେ ଯେତେବେଳେ ଯାଇ ଗଲୁ କେ ରମେଶର ଭଡ଼ା ଘର ଯେଉଁ ଆମର ଲୋକନାଥ ରୋଡ଼ଟି ସେ ରହୁଛି, ସେ ସ୍ଥାନୀୟ ଲୋକ କହିଲେ ଦିନବେଳେ ଆସିକିରି ପୋଲିସ ତାକୁ ଏଠି ଘର ପାଖରେ ଯେତେବେଳେ ଧଇଲା ସେତେବେଳେ ତାକୁ 100-200 ପାହାଡ଼ ବାଡ଼େଇକି ତାକୁ ନେଇକି ଗଲେ, ଏବଂ ନେଇକି ଗଲା ପରେ ନିଜେ ଅଖିଳେଶ ସିଂ, ଆମେ ତ ଦାବି କରୁଛୁ ହାଇକୋର୍ଟରେ କେସ୍ କରିଛୁ ଯେ ଅଖିଳେଶ ସିଂଙ୍କର CDR ମଗାଯାଉ,
ଅଖିଳେଶ ସିଂ ସେଦିନ ରାତି 8:00-7:00 କେଉଁଠି ଥିଲେ ଏବଂ ଜୀବନାନନ୍ଦ ଜେନା କେଉଁଠି ଥିଲେ ଏବଂ ଆଉ ଗୋଟେ ମଧ୍ୟ ଷଡ଼ଯନ୍ତ୍ର ଆପଣ କହୁଛନ୍ତି ମୁଁ ଆପଣଙ୍କ ଆଗରେ କହିଦେବାକୁ ଚାହେଁ ଯଦି ଘଟଣା 18 ତାରିଖରେ ଘଟିଲା 17 ତାରିଖରେ ଜୀବନାନନ୍ଦ ଜେନାଙ୍କୁ କିଏ ସେ ଛୁଟି ଦେଲେ ଯେତେ ଲୁଚାଇଥିଲେ ବି କଥା ଲୁଚୁନି ଏବେ ସାମ୍ନାରେ ପୋଷ୍ଟମର୍ଟମ୍ ରିପୋର୍ଟ ଏବେ ଦେଖିବାକୁ ବାକି ରହିଲା ଏହି ଆଧାରରେ ଅଖିଳେଶ୍ୱର ସିଂ ବନ୍ଧା ହେଉଛନ୍ତି ନା ନାହିଁ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର ଓ ପୋଲିସ ଡିଜି ବ୍ୟୁରୋ ଇନପୁଟ ସହ ପୁରୀରୁ ଆଲୋକ ଆସ୍ତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଅନ୍ୟପଟେ ବାଇକ୍ରେ ପଛରେ ବସୁଥିବା ବ୍ୟକ୍ତି ଏଣିକି ହେଲମେଟ୍ ନ ପିନ୍ଧିଲେ ଚାଳକଙ୍କ ଲାଇସେନ୍ସ ହେବ ବାତିଲ ଆଗରୁ ବିନା ହେଲମେଟ୍ରେ ଧରା ପଡ଼ିଲେ 1,000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ୁଥିଲା ଏବେ କେବଳ ଦଣ୍ଡ ନୁହେଁ ଚାଳକଙ୍କ ଡିଏଲ୍ ବାତିଲ କରିବାକୁ କଡ଼ା ଚେତାବନୀ ଦେଇଛି ପରିବହନ ବିଭାଗ ବାଇକ୍ ପଛରେ ବସୁଥିଲେ ସାବଧାନ ଏଣିକି ପଛରେ ବସିଲେ ବି ହେଲମେଟ୍ ଜରୁରୀ ଖାଲି ଫାଇନ୍ ନୁହେଁ ବାତିଲ ହେବ ଲାଇସେନ୍ସ କେବଳ ଚାଳକର ସୁରକ୍ଷା ନୁହେଁ ପଛରେ ବସୁଥିବା ବ୍ୟକ୍ତିଙ୍କ ସୁରକ୍ଷା ମଧ୍ୟ ଜରୁରୀ ସେଥିପାଇଁ ଉଭୟ ବାଇକ୍ ଚାଳକ ଓ ପଛରେ ବସିଥିବା ବ୍ୟକ୍ତିଙ୍କ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଟ୍ୱିଟ୍ ଯୋଗେ ଏନେଇ ସୂଚନା ଦେଇଛି ପରିବହନ ବିଭାଗ ଯେଉଁଥିରେ କୁହାଯାଉଛି ସୁରକ୍ଷାକୁ ଗୁରୁତ୍ୱ ଦେଇ ଚାଳକ ଓ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ଜରୁରୀ କୌଣସି ପରିସ୍ଥିତିରେ ବି ଯଦି ଏହି ନିୟମକୁ ଖିଲାପ କରାଯାଏ ତେବେ ଚାଳକର ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯିବ କିନ୍ତୁ ନିୟମ ଲାଗୁ ପରେ ବି ବାଇକ୍ରେ ବସିଥିବା ବହୁତ ଲୋକଙ୍କୁ ବିନା ହେଲମେଟ୍ରେ ଦେଖିବାକୁ ମିଳିଥିଲା ଠିକ୍ ତ ନିୟମଟା ହେଲମେଟ୍ ଯଦି ନ ପିନ୍ଧିବ ଲାଇସେନ୍ସ କ୍ୟାନସେଲ୍ ହେଇଯିବ ହଁ ସିଓର ତମେ ଦୁଇ ଜଣ ବର୍ଷ ପିନ୍ଧିନ କିଛି ନିୟମ ବିଷୟରେ ଯେମିତି ଜାଣି ଅବଗତ ଅଛ ନା ହଁ ନିୟମ ତ ଜାଣିଛୁ ବଟ୍ କିନ୍ତୁ ହେଲମେଟ୍ଟା ମୁଁ ପିନ୍ଧିଛି ସେ ଆଜି ପର୍ଯ୍ୟନ୍ତ ହେଲମେଟ୍ ପିନ୍ଧିନି ସେଇଟା ଗତକାଲି କଟକ ଆର୍ଟିଓ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 42 ଜଣ ଗାଡ଼ି ଚାଳକଙ୍କ ଲାଇସେନ୍ସ ବାତିଲ କରାଯାଇଛି କିନ୍ତୁ ଏସବୁ ସତ୍ତ୍ୱେ ଏବେ ସୁଦ୍ଧା ସତର୍କ ହେଉନାହାନ୍ତି ଲୋକେ ବର୍ତ୍ତମାନ ଯେଉଁ କଡ଼ା ନିୟମ ଲାଗୁ ହୋଇଛି ତାକୁ ନେଇ ଲୋକଙ୍କ ମଧ୍ୟରେ ଛନକା ବିନା ହେଲମେଟ୍ରେ ଏଣିକି ଖାଲି 1,000 ଟଙ୍କା ଫାଇନ୍ ନୁହେଁ ଲାଇସେନ୍ସ ବାତିଲ ହେବ ବୋଲି ପରିବହନ ବିଭାଗ ସତର୍କ କରିଛି ଡ୍ରାଇଭର ନଥିବ ଠିକ୍ ସେ ବୋଧେ ଲାଗୁଛି ମେବି ଏଇଟା ତାପରେ ଆରମ୍ଭ କରିବ ତ ଆଜି ଭାବୁଛନ୍ତି ନିଶ୍ଚିତ 100% ଆରେ ଆମର ତ ଲାଇଫ୍ ଆମେ ଆଗେ ପ୍ରୋଟେକ୍ଟ କରିବା ନା ରୁଲ୍ ତ ଦେଟ୍ ଇଜ୍ ନେକ୍ସଟ ବଟ୍ ଆମେ ତ ପ୍ରୋଟେକ୍ଟ ଆମକୁ କରିବା ଆଗେ ନା ଆମ ଲାଇଫ୍ଟା ସେପ୍ଟେମ୍ବର 1 ତାରିଖରେ ନୂଆ ନିୟମ ଆଣିଥିଲେ ରାଜ୍ୟ ସରକାର ତେବେ ସେଥିରେ ଆଗରୁ ବିନା ହେଲମେଟ୍ରେ 1,000 ଫାଇନ୍ ଥିଲା ଏବେ ଖାଲି ଫାଇନ୍ରେ ଚଳିବନି ବାତିଲ ହେବ ଲାଇସେନ୍ସ ସାଧାରଣ ଭୁଲ ପାଇଁ 500 ଟଙ୍କା ଜରିମାନା ହେଉଥିବା ବେଳେ ବୈଧ କାଗଜ ଏବଂ ଲାଇସେନ୍ସ ନଥିଲେ 5,000 ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ କଲେ 1,000 ଟଙ୍କା ଜରିମାନା ବ୍ୟବସ୍ଥା ରହିଛି ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଆସିବା ପରବର୍ତ୍ତୀ ଖବରକୁ କଟକ ଜିଲ୍ଲା ଜଗତପୁର ଆଇବି ରୋଡ୍ ସ୍ଥିତ ବାସନ୍ତୀ ଦୁର୍ଗା ଜୁଏଲାରୀରୁ ଚୋରି ପରେ ପୋଲିସ ପାଟ୍ରୋଲିଂ ଜୋରଦାର କରିବା ପାଇଁ ଦାବି କରୁଛନ୍ତି ସ୍ଥାନୀୟ ବାସିନ୍ଦା ସେପଟେ ଲିଖିତ ଅଭିଯୋଗ ପରେ ଅପରାହ୍ନରେ କମିଶନରେଟ୍ ପୋଲିସ ପକ୍ଷରୁ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଡ୍ରଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଛାନଭିନ୍ ଜାରି ରହିଛି 3:30 ଖଣ୍ଡ ବେଳକୁ ମୁଁ ଦୋକାନକୁ ଆସିଲା ବେଳକୁ ଦେଖିଲି କି ପଛ କାନ୍ଥ କାଢ଼ି ଦିଆଯାଇଛି କାଢ଼ିକି ବସିଛନ୍ତି ଆଗ ଥର ଯେଉଁ 2 ଥର ଚୋରି ହେଇଥିଲା ସେ 2 ଥର ଷ୍ଟାଫ୍ କୌଣସି କାରଣରୁ ଆସିପାରିନଥିଲେ ଷ୍ଟାଫ୍ ଆମର 2 ଜଣ ସବୁବେଳେ ରୁହନ୍ତି କାଲି ବି ଷ୍ଟାଫ୍ ଆସିନଥିଲେ ମୋବାଇଲରେ କ୍ୟାମେରା କନେକ୍ସନ୍ ମୋ ମୋବାଇଲରେ ରହେ ତ ମୁଁ ଦେଖିଥିଲି 2:30 ଅଫ୍ ହେଇଛି ମୋତେ କିଛି ଲାଗିଲା କି କିଛି ନେଟ୍ ସ୍ଲୋ ଅଛି କି ମୁଁ ସପୋଜ୍ ଯାଇଛି କ'ଣ ହେଇଛି ଏମିତି ବନ୍ଦ ଅଛି ତ ମୋତେ ସନ୍ଦେହ ହେଲା ଯେତେବେଳେ ମୁଁ 4:00 ଆସିଲି ଆସିକି ଦେଖିଲା ବେଳକୁ ପଛ ତଡ଼ା ହେଇଯାଇଥିଲା ଜିନିଷ ଯେଉଁଟାକି ମୁଁ ଗୋଟେ ନୂଆ ଜୁଏଲର୍ସ ବାସନ ଦୂର ଫୋର୍ ଯେଉଁଟା ମୋର 4 ଜୁଏଲର୍ସ 3 ଜୁଏଲର୍ସ ଅଛି ଏଇଟା 4:00-4:00 ପାଇଁ ଯେଉଁଟା ମୋର ଓପନିଂ ହେବାର ଥିଲା 8 ତାରିଖ ଦିନ ତା ପାଇଁ ବହୁତ ମାଲ୍ ଆସିଥିଲା ରୂପା 30 କିଲୋରୁ 40 କିଲୋ ଭଳିଆ ସୁନା 600-700 ଗ୍ରାମ ଖଣ୍ଡେ ହେବ ଢେଙ୍କାନାଳ ଶାସନ ଛକରେ ଥିବା ଏକ ଘରୋଇ ଅଫିସରେ ଉତ୍ତେଜନା ବାରମ୍ବାର ମ୍ୟାଚୁରିଟି ଟଙ୍କା ପାଇଁ ଅଫିସ ଧାଇଁ ଧାଇଁ ନିରାଶ ହେବା ଫଳରେ ଜଣେ ମହିଳା ଗ୍ରାହକଙ୍କ ସମେତ ଅନ୍ୟ ଗ୍ରାହକମାନେ ଅଫିସ ଭିତରେ ହଙ୍ଗାମା କରିଛନ୍ତି ଗ୍ରାହକମାନେ ଅଫିସର ବିଭିନ୍ନ ଆସବାବପତ୍ର ଗୁଡ଼ିକୁ ଭଙ୍ଗାରୁଜା କରୁଛନ୍ତି ମୁଁ ସାର ଇଣ୍ଡିଆରେ 6 ଲକ୍ଷ ଟଙ୍କା ଫିକ୍ସ ମାରିଥିଲି ଆମର 2 ବର୍ଷ ପୂର୍ବରୁ ମୋର ମ୍ୟାଚୁରିଟି ହୋଇଥିଲା ଆସିଥିଲି ଆମ ତାଙ୍କ ମ୍ୟାନେଜର କହିଲେ ନାହିଁ ଏଇନୁ ଆମର କମ୍ପାନୀରେ ଦେବାଳିଆ ଚାଲିଛି ଆଉ 2 ବର୍ଷ ରଖିଦିଅନ୍ତୁ ତୁମେ ସୁଧମୂଳ ସହ ପାଇବେ ପୁଣି 2 ବର୍ଷ ପୂର୍ବରୁ ମୋର ପୁଣି 5-7 ମାସ ଗଡ଼ିଗଲାଣି ଆମ ମ୍ୟାଚୁରିଟି ଡେଟ୍ରୁ ପଇସା ଦେଉନାହାନ୍ତି କି ମ୍ୟାନେଜର ଯେଉଁ ନମ୍ବର ବି ଫୋନ୍ ଉଠାଉନାହାନ୍ତି କି ଆମକୁ ଦେଖା ବି ଦେଉନାହାନ୍ତି ଆଜ୍ଞା ମୋର ଝିଅ ବାହାଘର ଅଛି ମୁଁ କ'ଣ କରିବି କହିଲେ
ଆମେ ଭାବି ଚିନ୍ତିକିରା କରୁଛୁ ଯେ କ'ଣ ଅଛି ରଖିଛୁ, ଏଇଟା ନେଲେ ଆମେ କ'ଣ କରିବୁ? ଏଣୁ ଦୁଇ ଚାରି ଦିନ ପରେ ଝିଅ ବାହାଘର, ଆମକୁ ମୋର 7 ମାସ ହେଇସାରିଲାଣି, ମାଚୁରିଟିରେ ହେଇସାରିଲାଣି। ମୋର 25-30 ଲକ୍ଷ ସାହାରାରେ ଇନଭେଷ୍ଟ ହେଇଛି, 14 ଲକ୍ଷ ମୋର ଏମଏସ୍ରେ ଅଛି। ମୁଁ ପ୍ରତ୍ୟେକ ମାସରେ ଇଣ୍ଟରେଷ୍ଟ ମୋତେ ସେ ଦେବା କଥା, 5 ମାସରୁ 6 ମାସ ହେଲା ସେ ଦେଇନାହାନ୍ତି। ଏଦ୍ୱାରା ମୋ ପରିବାର ଚଳେ, କାରଣ ମୁଁ ଜଣେ ରୋଗଣ ପେସେଣ୍ଟ, ମୋ ପୁଅ ବି ପେସେଣ୍ଟ, ଆମେ ମେଡ଼ିସିନ ଖାଉ, ଇଏ କରୁ, ସେଥିପାଇଁ ମୁଁ ମୋ ନାଁରେ ମୋ ହଜବ୍ୟାଣ୍ଡ ପଇସା ଇନଭେଷ୍ଟ କରି ଦେଇଛୁ, କିନ୍ତୁ ଏମାନେ ମାସ ଦେଉନାହାନ୍ତି ଟୋଟାଲି। ଏ ମ୍ୟାନେଜର ଫୋନ୍ କଲେ ଟୋଟାଲି ଶୁଣୁନି, ଗାଲୁ କରୁଛି, ପାଟ୍ରୁଣ୍ଡ କଲେ ଯାଏ ପଇସା ଦେଉଛି, ନହେଲେ ଟୋଟାଲି ତ ଦେଉନି, ଗାଲୁ କରୁଛି। ଅନ୍ୟପଟେ ସରକାରଙ୍କୁ ଘାରୁଛି ଶିକ୍ଷାର ଘରୋଇକରଣ ପ୍ରତି। ହାଇକୋର୍ଟରେ ସରକାର ଦାଖଲ କରିଥିବା ସତ୍ୟପାଠରେ ଏହି ସତ ସାମ୍ନାକୁ ଆସିଛି। ସ୍କୁଲ ଫି ଛାଡ଼ ଏବଂ ଘରୋଇ ସ୍କୁଲକୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ ବୋଲି ସରକାର ସ୍ପଷ୍ଟ କରିବା ପରେ ବିବାଦ ତେଜିଥିବା ବେଳେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା। ସେପଟେ ସ୍କୁଲ ଫି ଏବଂ ଘରୋଇ ସ୍କୁଲକୁ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତ ହୋଇଥିବା ପ୍ରସ୍ତାବ 2019ରୁ ଶୀତଳ ଭଣ୍ଡାରରେ ପଡ଼ୁଛି। ରାଜ୍ୟରେ ଘରୋଇକରଣ ମୁହାଁ ହେଲାଣି ଶିକ୍ଷା ବ୍ୟବସ୍ଥା, ଦିନକୁ ଦିନ ଖସୁଛି ଶିକ୍ଷାର ମାନ। ମନ୍ତ୍ରୀ ଜାଣିନାହାନ୍ତି ବିଭାଗ କଥା, ପ୍ରଶ୍ନକୁ ଏଡ଼ାଇ ନୀତି ନୈତିକତାର ପାଠ ପଢ଼ାଉଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିଡ୍ ସ୍ଥିତିରେ ଘରୋଇ ବିଦ୍ୟାଳୟ ଫି ଛାଡ଼ ମାମଲାରେ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ହାତ ଟେକି ଦେଇଛନ୍ତି ସରକାର। ଫି ଓ ଘରୋଇ ସ୍କୁଲକୁ ନିୟନ୍ତ୍ରଣ ପାଇଁ କୌଣସି ଆଇନ ନଥିବା କହିଛନ୍ତି ସରକାର। ଗୋଟିଏ ପଟେ ସରକାର ଆଇନର ଆଳ ଦେଖାଉଥିବା ବେଳେ ଅନ୍ୟପଟେ 1.5 ବର୍ଷ ହେବ ଫି ରେଗୁଲେଟୋରୀ କମିଟିର ପ୍ରସ୍ତାବ ଏବେ ଶୀତଳ ଭଣ୍ଡାରରେ ପଡ଼ିଛି, ଯାହା ଘରୋଇ ବିଦ୍ୟାଳୟର ଫି ଉପରେ ଅଙ୍କୁଶ ଲଗାଇପାରିଥାନ୍ତା। ଦେଖନ୍ତୁ ଏହି ଚିଠିକୁ। 2018 ମସିହାରେ ତତ୍କାଳୀନ ବିଭାଗୀୟ ସଚିବଙ୍କ ଅଧ୍ୟକ୍ଷତାରେ ବିଭାଗୀୟ ଅଧିକାରୀ, ବିଦ୍ୟାଳୟ ଅଧ୍ୟକ୍ଷ ଓ ଅଭିଭାବକମାନଙ୍କୁ ନେଇ ଏହି କମିଟି ଗଠନ ହୋଇଥିଲା। 2019 ସୁଦ୍ଧା ଚୂଡ଼ାନ୍ତ ରୂପ ନେଇ ସ୍ୱତନ୍ତ୍ର ଫି ନିର୍ଦ୍ଧାରଣ କରାଯାଇ ଖସଡ଼ା ପ୍ରସ୍ତୁତ ମଧ୍ୟ କରାଯାଇଥିଲା, ହେଲେ ବିଡ଼ମ୍ବନା ଏ ପ୍ରସ୍ତାବ ସରକାରଙ୍କ ନାଲି ଫାଇଲ୍ ତଳେ ଚାପି ହୋଇ ରହିଛି। ସେପଟେ ସ୍କୁଲ ଫି ଛାଡ଼ ଓ ଘରୋଇ ସ୍କୁଲକୁ ନିୟନ୍ତ୍ରଣ ନକରିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା। ରାଜ୍ୟ ସରକାରଙ୍କର ସେପରି ଭାବରେ ପ୍ରାଇଭେଟ୍ ସ୍କୁଲରେ ଫିଜ୍ ନିର୍ଦ୍ଧାରଣ କରିବା ପାଇଁ ସେପରି ଭାବରେ କିଛି ପଲିସି ମ୍ୟାଟର ନାହିଁ। ଆମର ବିଭାଗ ତରଫରୁ ଯେହେତୁ ପଲିସି କିଛି ନାହିଁ, ଆମର କିଛି ନାହିଁ, ଆଲୋଚନାରେ ଯାହା ସ୍ଲାବ ହେଇକି ଯେଉଁ ମେମୋରାଣ୍ଡମ୍ ଗଠନ ହେଇଛି ସେଇଟାକୁ ଆମେ ମାନ୍ୟବର କୋର୍ଟଙ୍କ ପାଖରେ ଉପସ୍ଥାପିତ କରାଯାଏ। ସରକାର କୌଣସି କଥା ତାର ନୀତି ନିୟମ କରି ବହୁତ ଗୁଡ଼ିଏ ଅଧ୍ୟାଦେଶ ବିଧାନସଭାରେ ଆଣିଲେ ଏ କଥାଟାକୁ ନୀତି ନିୟମ କରିକି ଆଣିପାରିଥାନ୍ତେ। ଏତେ ପରିବାର କୋଭିଡ଼ ସମୟରେ ଯାହାର ଇନକମ୍ ନାହିଁ, ଘରେ ମା ବାପା ଘରେ ବସିଛନ୍ତି, ସ୍କୁଲ ଯାଇନାହାନ୍ତି, ଫିଜ୍ କିଭଳି ଭାବରେ ଦେବେ? ଅଲଗା ରାଜ୍ୟ ଯେଭଳିଆରେ ନିୟନ୍ତ୍ରଣ କରୁଛି ସେ ଫର୍ମୁଲା ଆଣିକି କରାଯାଏ। ଗୁଜରାଟ, ପଞ୍ଜାବ, ହରିୟାଣା ଓ ଦିଲ୍ଲୀ ଭଳି ରାଜ୍ୟରେ ଘରୋଇ ସ୍କୁଲକୁ ନିୟନ୍ତ୍ରଣ କରିବା ପାଇଁ ଆଇନ ରହିଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଘରୋଇ ବିଦ୍ୟାଳୟରୁ ସରକାରୀ ବିଦ୍ୟାଳୟ ମୁହାଁ ହେଉଛନ୍ତି। ହେଲେ ରାଜ୍ୟରେ ସରକାର ଓ ଗଣଶିକ୍ଷା ବିଭାଗ ପୁରୁଣା ଆଇନକୁ ଆଳ କରି ଅଭିଭାବକଙ୍କ ଉପରକୁ ଦୋଷ ଠେଲି ଦେଉଛନ୍ତି। ଘରୋଇ ସ୍କୁଲ ଆଇନ ପ୍ରସ୍ତାବରେ ଫି, ଛାତ୍ରଛାତ୍ରୀଙ୍କ ସୁରକ୍ଷା, ଭିତ୍ତିଭୂମି, ଅଡିଟ୍ ଆଦି ଭଳି ସୁବିଧା ରହିଥିଲା, ହେଲେ ସରକାରଙ୍କ ଉଦାସୀନତା ଯୋଗୁଁ ଏହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷାବିତ୍ ଓ ଶିକ୍ଷା ଅଧିକାର କର୍ମୀ। ମନ ଇଚ୍ଛା ଫି ବୃଦ୍ଧି କରି ଚାଲିଛନ୍ତି ଏବଂ ସରକାର ନିରବଦ୍ରଷ୍ଟା ସାଜିଛନ୍ତି ଏବଂ କହୁଛନ୍ତି ଆମର କିଛି କର୍ତ୍ତୃତ୍ୱ ନାହିଁ। ସରକାର ଗୋଟେ ଅର୍ଡ଼ିନାନ୍ସ ମାଧ୍ୟମରେ ଫି ନିର୍ଦ୍ଧାରଣ କରନ୍ତୁ, ତା ଦେହରେ ପାରାମିଟର ରଖନ୍ତୁ, ମାନଙ୍କ ରଖନ୍ତୁ ଯେ ଏଇ ସ୍କୁଲର ଏଇ ଏଇ ସୁବିଧା ଥିଲେ ଏତିକି ଫି ମାସିକ ହୋଇପାରେ। ଆପଣଙ୍କର ସବୁଆଡ଼େ ଅଛି, ସରକାରଙ୍କର କଣ୍ଟ୍ରୋଲ ଅଛି, ଆମ ସରକାରଙ୍କର କାହିଁ ନାହିଁ? ତାଙ୍କର ଇଚ୍ଛା ଶକ୍ତି ନାହିଁ। ପ୍ରାଇଭେଟ୍ ସ୍କୁଲକୁ କଣ୍ଟ୍ରୋଲ କରିବା ପାଇଁ ରେଗୁଲେସନ ଆକ୍ଟର କାମ ଆରମ୍ଭ କର ବା ପ୍ରଣୟନ କରିବା ପାଇଁ ତମର କାମଟା ଆରମ୍ଭ କର। ରେଗୁଲେସନ ଆକ୍ଟରେ ଆମେ ଅଲରେଡି ଗୋଟେ ପ୍ରପୋଜ ଡ୍ରାଫ୍ଟ କରିକି ଗଭର୍ଣ୍ଣମେଣ୍ଟକୁ ଦେଇସାରିଛୁ। କଷ୍ଟ ଅଫ୍ ଏଜୁକେସନ ରହିବ, କେତେ ପଇସା ସେମାନେ ନେଇପାରିବେ, କ୍ୱାଲିଟି ଅଫ୍ ଏଜୁକେସନ ରହିବ, ସେଫ୍ଟି ଆଣ୍ଡ ସିକ୍ୟୁରିଟି ପିଲାଙ୍କର କ'ଣ କ'ଣ ରହିବ ସେଇଟା ରହିବ, ଗ୍ରିଭାନ୍ସ ରେଡିସେଲ ରହିବ ଏବଂ ଆର୍ଟିଆଇ ଅଣ୍ଡରରେ ସେମାନେ ଆସିବା ବି ଇନଫର୍ମେସନ ଦେବା ପାଇଁ ମଧ୍ୟ ଏହିସବୁ ଜିନିଷ ତା ଭିତରକୁ ରହିବ। ଏବେ ପ୍ରଶ୍ନ, ଘରୋଇ ସ୍କୁଲ ନିୟନ୍ତ୍ରଣ ଆଇନ ଓ ଫି ନିର୍ଦ୍ଧାରଣକୁ ନେଇ ତିଆରି ହୋଇଥିବା ଖସଡ଼ାକୁ ଶୀତଳ ଭଣ୍ଡାରରୁ କାଢ଼ି ସରକାର କେବେ କାର୍ଯ୍ୟକାରୀ କରିବେ? କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଗୌତମଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସମସ୍ତ ରହିଛି ବୁଲେଟିନ୍ କରି ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ ନ୍ୟୁଜ। ନମସ୍କାର।